ଆଉ ଦିନକ ପରେ ଦେବଦେବ ମହାଦେବଙ୍କ ଜାଗର ଯାତ୍ରା, ଏଥିପାଇଁ ଏବେଠାରୁ ଚଳଚଞ୍ଚଳ ବିଭିନ୍ନ ଶୈବପୀଠ। ଆଜି ହେଉଛି ପଙ୍କ ଉଦ୍ଧାର ଏକାଦଶୀ। ବର୍ଷକୁ ଥରେ ଆଜିର ଦିନରେ ମନ୍ଦିରର ଗର୍ଭଗୃହରୁ ପଙ୍କ ଉଦ୍ଧାର କରାଯାଇଥାଏ। କଟକର ସର୍ବପୁରାତନ ଶୈବପୀଠ ଅମରେଶ୍ୱର ମନ୍ଦିର ପୂଜକମାନେ ମିଶି ମନ୍ଦିରର ଗର୍ଭଗୃହକୁ ପଙ୍କ ଉଦ୍ଧାର କରିଛନ୍ତି। କେବଳ ପଙ୍କ ଉଦ୍ଧାର ନୁହେଁ, ମନ୍ଦିର ଭିତରେ ଥିବା ବିଭିନ୍ନ ପିତ୍ତଳ ମୂର୍ତ୍ତି ପାର୍ଶ୍ୱ ଦେବାଦେବୀଙ୍କୁ ସଫା ସୁତୁରା କରିବା ସହିତ ମନ୍ଦିରକୁ ନୂଆ ରଙ୍ଗ ମଧ୍ୟ ଦିଆଯାଇଛି। ଶିବରାତ୍ରି ପାଇଁ ସମସ୍ତ ନୀତି ନିର୍ଘଣ୍ଟ ଅନୁସାରେ ମହାଦୀପ ଉଠାଯିବ ବୋଲି କହିଛନ୍ତି ମନ୍ଦିର ପୂଜକ। କଟକର ଗୋଟେ ପୁରାତନ ଶୈବପୀଠ ହେଲା ଅମରେଶ୍ୱର ମହାଦେବ, ଯାହାକି ଠାକୁର ପାତାଳପୁଟି ମହାଦେବ ଭାବରେ ପରିଚିତ। ଆଉ ଆଜ୍ଞା ବିଖ୍ୟାତ ବି, ଅଜ୍ଞା ପଙ୍କରୁ ବାହାରିବେ ଦିନ ଦୁଇଟା ପରେ ଭଣ୍ଡ ଭୋଗ ଲାଗିକିନା ଦର୍ଶନ, ସର୍ବସାଧାରଣ ଦର୍ଶନ ଦେବେ, ରାତି 10 ଘଣ୍ଟିକା ସମୟ ପର୍ଯ୍ୟନ୍ତ ଦର୍ଶନ ଚାଲିବ। ଆଉ ଇଏ ସବୁ ସରିଲା ପରେ କାଲି ରୀତିନୀତି ଯେମିତି ହେବା କଥା ହେବ, ପହରଦିନ ରାତି 4 ଘଣ୍ଟିକା ସମୟରୁ ପହଡ଼ ଖୋଲି ମଙ୍ଗଳ ଆଳତି ହୋଇ ସର୍ବସାଧାରଣଙ୍କୁ ଦର୍ଶନ ଦେବେ। ସେଇଟା ପୁରା ଚାଲିବ ରାତି 10 ଯାଙ୍କେ, 10 ଘଣ୍ଟିକା ସମୟରେ ବନ୍ଦ ହେବ। ପହଡ଼ କରି ପୁଣି ଠାକୁରଙ୍କ ଯେଉଁ ରୀତିନୀତି ଅଛି, ଯେମିତିକି ଆମର ଅଛି ମହାସ୍ନାନ, ଗଙ୍ଗା ସ୍ନାନ, ତାପରେ ପଞ୍ଚାମୃତ, ବଡ଼ସିଂହାର ବେଶ ବା ମହାଦୀପ, ଏ ହରିହର ଭେଟ, ଏସବୁ ସବୁ ସମାପ୍ତ ହେଲା ବେଳକୁ ଭୋର 4:30-5 ବାଜିବ। ଯାହା ନୀତି ନିର୍ଘଣ୍ଟ ଆମେ ପ୍ରଶାସନ ଆଉ ଆମେ ବସିକିନା ଯାହା ବୈଠକ ହୋଇଛି ଏହାର ନୀତି ନିର୍ଘଣ୍ଟ ବାହାରିଛି। ମହାଦୀପ ସେଇ 4:30-5 ସୁଦ୍ଧା ଉଠିବ ବୋଲି ଆମର ନୀତି ନିର୍ଘଣ୍ଟ ହୋଇଛି। ସେପଟେ ଶିବରାତ୍ରି ଦିନ ମନ୍ଦିର ଦର୍ଶନ କରିବା ସହିତ ରାତିରେ ଉଜାଗର ରହି ଦୀପ ଜଳିବା ପାଇଁ ମନ୍ଦିର ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜାଗର ଦିନ ଭୋର 4:00 ମନ୍ଦିର ପହଡ଼ ଖୋଲାଯାଇ ସ୍ନାନ କରାଯିବ। ଏହା ସହିତ ବିଭିନ୍ନ ନୀତିକାନ୍ତି କରାଯିବ। ଭକ୍ତଙ୍କ ଦର୍ଶନ ପାଇଁ ଭୋରରୁ ମନ୍ଦିର ଖୋଲାଯିବ ଏବଂ ଭୋର 4:00 ମହାଦୀପ ଉଠାଯିବ ବୋଲି ସମୟ ଧାର୍ଯ୍ୟ କରାଯାଇଛି। ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି। ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ, ଆଜି ପଙ୍କ ଉଦ୍ଧାର ଏକାଦଶୀ ହେଉଛନ୍ତି। ଆସନ୍ତାକାଲି ଆମର ସମସ୍ତ ପ୍ରକାର କାର୍ଯ୍ୟ ଆମେ ତଦାରଖ କରି ଶେଷ କରିଦେବୁ ଏବଂ ମହାଶିବରାତ୍ରି ଦିନ ଭୋର 4:00 ଆମର ଦର୍ଶନ ଆରମ୍ଭ ହେବାର ଅଛି। ଆଗେ ନୀତିକାନ୍ତି ସରିବା ପରେ ଦର୍ଶନ ଆରମ୍ଭ ହେବ, ଆଉ ପ୍ରତ୍ୟେକ ବର୍ଷ ଭଳିଆ ରାତି 10:00 ପର୍ଯ୍ୟନ୍ତ ଦର୍ଶନ ଚାଲିବ। ତାହାପରେ ଆମର ଯେଉଁ ନୀତିକାନ୍ତି ରହିଛି, ଆମର ମହାସ୍ନାନ ଏବଂ ଗଙ୍ଗାଜଳ ସ୍ନାନ, ପଞ୍ଚାମୃତ ସ୍ନାନ ହେବା ପରେ ଆମର ରାତ୍ର 4 ଘଣ୍ଟିକା ସମୟରେ ମହାଦୀପ ଉଠିବାର ସମୟ ସ୍ଥିର ହୋଇଛି। ଜାଗର ପାଇଁ କଟକରେ ଥିବା ବିଭିନ୍ନ ଶୈବପୀଠରେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଟକରୁ କ୍ୟାମେରାମ୍ୟାନ ଅଞ୍ଜନଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।